ସିଜିନ୍ ଆସିଛି ଲିଚୁ ଖାଇବାର ଏବଂ ଲିଚୁ ଖାଇବା ଯେ କେବଳ ସ୍ୱାଦିଷ୍ଟ ଲାଗେ ତାହା ନୁହେଁ, ବରଂ ଏହା ଆମକୁ ଅନେକ ସ୍ୱାସ୍ଥ୍ୟଜନକ ଫାଇଦା ଦେଇଥାଏ। ତେବେ ଆସନ୍ତୁ ଜାଣି ରଖିବା ଏହା ଆପଣଙ୍କ ପାଟିକୁ ସ୍ୱାଦ ଲାଗିବା ସହ ଆଉ କ'ଣ କ'ଣ ରୋଗରୁ ଆପଣଙ୍କୁ ରକ୍ଷା କରିପାରିବ। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଖରାଦିନେ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରବଳ ସୂର୍ଯ୍ୟକିରଣ ଏବଂ ଗରମ ପବନ ହେତୁ ଲୋକମାନେ ଶୀଘ୍ର ଅସୁସ୍ଥ ହୋଇପଡ଼ନ୍ତି। ତେବେ ଏମିତି ଏକ ଫଳ ରହିଛି ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ, ତେବେ ଆମେ ଆପଣଙ୍କୁ ଲିଚି ବିଷୟରେ ହିଁ କହୁଛୁ। ଲିଚି ଏକ ଛୋଟ ମିଠା ଫଳ ଯାହାର ବ୍ୟବହାର ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖେ। ଲିଚୁକୁ ବେଳେବେଳେ ଆମେ ଲିଚୁ ମଧ୍ୟ କହିଥାଉ, ଲିଚୁ ଏସବୁ ଆମେ କହିଥାଉ। ସେ କେବଳ ଗୋଟିଏ ଲାଭ ନୁହେଁ, ଅନେକ ଲାଭ ରଖେ। ଆସନ୍ତୁ ଜାଣି ରଖିବା କ'ଣ ହୋଇଛି। ପ୍ରଥମରେ ତ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ମିଠା ଏବଂ ରସଯୁକ୍ତ ହେବା ବ୍ୟତୀତ ଲିଚି ଅନେକ ପୋଷକ ତତ୍ତ୍ୱରେ ଭରପୁର। ଯଦି ଆପଣ ଗ୍ରୀଷ୍ମ ସମୟରେ ପ୍ରତିଦିନ ଲିଚୁ ଖାଆନ୍ତି, ତେବେ ଆପଣ ଏଥିରୁ ଅନେକ ସ୍ୱାସ୍ଥ୍ୟ ଉପକାର ପାଇପାରିବେ। ଖରାଦିନେ ପ୍ରାୟତଃ ଲୋକମାନେ ଜଳ ଅଭାବର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଏପରି ପରିସ୍ଥିତିରେ ଆପଣ ଲିଚି ଖାଇଲେ ଏହା ଆପଣଙ୍କର ଜଳର ମାତ୍ରାକୁ ଅଧିକ କରିବ, ଶରୀରକୁ ହାଇଡ୍ରେଟ୍ ମଧ୍ୟ ରଖିବ। ସେହିଭଳି ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଲିଚିକୁ ବ୍ୟବହାର କରିପାରିବେ। ସ୍ୱାସ୍ଥ୍ୟ ସହିତ ଲିଚି ସ୍କିନ୍ ଏବଂ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିରେ ଭିଟାମିନ୍ ଏ ରହିଛି, ଆଣ୍ଟିଅକ୍ସିଡେଣ୍ଟ ଅଛି ଯାହା ସ୍କିନ୍କୁ ସୁସ୍ଥ ଏବଂ ଗ୍ଲୋଇଂ କରେ। ଏହା କେଶକୁ ଶକ୍ତିଶାଳୀ କରିବାରେ ମଧ୍ୟ ସାହାଯ୍ୟ କରେ, କାରଣ ଲିଚି କ୍ୟାଲୋରିରେ କମ୍ ଏବଂ ଫାଇବରରେ ଅଧିକ। ସେହିଭଳି ଆଖି ପାଇଁ ମଧ୍ୟ ବହୁତ ଲାଭଦାୟକ ଲିଚି। ଏହା ମୋତିଆ ବିନ୍ଦୁ ଭଳି ରୋଗର ଆଶଙ୍କାକୁ ହ୍ରାସ କରେ। ଏଥିରେ ଭରପୁର ମାତ୍ରାରେ ଆପଣଙ୍କର ଆଣ୍ଟି ଇନ୍ଫ୍ଲେମେଟରୀ ଗୁଣ ରହିଛି। ଏହା ଆର୍ଥାଇଟିସ୍ ଏବଂ ଯନ୍ତ୍ରଣା ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ମନେ ରଖନ୍ତୁ ଯେ ଲିଚି ଅତ୍ୟଧିକ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଯଦି ଲିଚି ଖାଇବା ପରେ କୌଣସି ପ୍ରକାର ସମସ୍ୟା ହେଉଛି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ତେବେ ଏହି ଲିଚି ଫଳ ଆମକୁ ବହୁତ ହି ସ୍ୱାସ୍ଥ୍ୟଜନକ ଫାଇଦା ଦିଏ। ନିଶ୍ଚିତ ଭାବରେ ଆପଣ ଖାଦ୍ୟରେ ସାମିଲ କରନ୍ତୁ ଏବଂ କେତେ ପରିମାଣରେ ଆପଣଙ୍କୁ ଲାଭ ମିଳେ ନିଶ୍ଚିତ କୁହନ୍ତୁ। ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।